ଯୀଶୁ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ ମହାନ ପରମେଶ୍ୱର ଆପଣମାନଙ୍କୁ ବିଶ୍ରାମ ଦେଇପାରନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନେ କୌଣସି ପ୍ରକାରେ ଆଜି ବୋଝରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିନ୍ଦା, ଅପମାନ, ତାଡ଼ନା ମଧ୍ୟରେ ଅଛନ୍ତି, ସେ ମହାନ ପରମେଶ୍ୱର, ସେ ଜୀବିତ ଈଶ୍ୱର, ଯେ ଜୀବନ ଦେଇପାରନ୍ତି, ଯେ ପୁନରୁତ୍ଥାନ ଓ ଜୀବନ ଅଟନ୍ତି, ଯେଉଁମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁମାନଙ୍କୁ ନିର୍ମାଣ କରିଛନ୍ତି, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ସେ ଅନନ୍ତକାଳୀନ ପିତା, ଶାନ୍ତିର ରାଜା ଆଜି ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଉଛନ୍ତି। ମୋର ପ୍ରିୟମାନେ, ଏହି ସମୟରେ ଆପଣ ନିଜକୁ ସମର୍ପଣ କରନ୍ତୁ। ଏହି ପ୍ରାର୍ଥନା ମଧ୍ୟରେ ଆପଣମାନେ ମିରାକଲକୁ ଦେଖିବା ପାଇଁ ଯାଉଛନ୍ତି। ଏହି ପ୍ରାର୍ଥନା ମଧ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଯାଉଛନ୍ତି। ଆପଣମାନେ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, ମୋର ପ୍ରିୟମାନେ, ଏହି ସମୟରେ ପ୍ରଭୁ ଆପଣମାନଙ୍କୁ ସ୍ପର୍ଶ କରିବା ପାଇଁ ଯାଉଛନ୍ତି। ତାହାଙ୍କର ବାକ୍ୟ ପ୍ରମାଣେ ସେ ମିଥ୍ୟା କୁହନ୍ତି ନାହିଁ, ସେ ଅନ୍ୟଥା ପ୍ରତିଜ୍ଞା କରନ୍ତି ନାହିଁ। ତାହାଙ୍କର ବାକ୍ୟ ଅନୁସାରେ ସେ ଆଜି ଆପଣଙ୍କୁ ତାଙ୍କ ଆତ୍ମାରେ ଭରିବା ପାଇଁ ଯାଉଛନ୍ତି, ତାଙ୍କର ଶକ୍ତିରେ ଭରିବା ପାଇଁ ଯାଉଛନ୍ତି, ତାହାଙ୍କର ପରିତ୍ରାଣର ଆନନ୍ଦ ଆପଣମାନଙ୍କୁ ଦେବା ପାଇଁ ଯାଉଛନ୍ତି। କେବଳ ତାହାଙ୍କ ଠାରେ ବିଶ୍ରାମ ଅଛି, କେବଳ ତାହାଙ୍କ ଠାରେ ଶାନ୍ତି ଅଛି, କେବଳ ତାହାଙ୍କ ଠାରେ ଅନନ୍ତ ଜୀବନ ଅଛି। ମୋର ପ୍ରିୟମାନେ, ସମସ୍ତ ପ୍ରକାର ରୋଗ ଉପରେ ସେ ରାଜତ୍ୱ କରିପାରନ୍ତି, ସମସ୍ତ ପ୍ରକାର ପରିସ୍ଥିତି ଉପରେ ସେ ରାଜତ୍ୱ କରିପାରନ୍ତି। ସେ ଆପଣମାନଙ୍କର ପ୍ରାର୍ଥନା ସେ ଶୁଣିବାର ପରମେଶ୍ୱର, ସେ ଶୁଣି ଉତ୍ତର ଦେବାର ପରମେଶ୍ୱର ଆଜି ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ସେ ମହାନ ପରମେଶ୍ୱର ଆପଣଙ୍କୁ ଉଠାଇବା ପାଇଁ ଯାଉଛନ୍ତି। ସେ ମହାନ ପରମେଶ୍ୱର ଆପଣଙ୍କୁ ଉଚ୍ଚରେ ସ୍ଥାପନ କରିବା ପାଇଁ ଯାଉଛନ୍ତି। ମୋର ପ୍ରିୟ ପରମେଶ୍ୱର ପିତା, ହେ ରାଜାମାନଙ୍କ ରାଜା, ପବିତ୍ର ପରମେଶ୍ୱର, ଧାର୍ମିକ ପରମେଶ୍ୱର ପିତା, ଏହି ସମୟରେ ଭାଙ୍ଗି ପଡ଼ିଥିବା ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଏହି ସମୟରେ ସେମାନଙ୍କୁ ତୁମେ ରିଷ୍ଟୋର କର, ପୁନର୍ବାର ସେମାନଙ୍କୁ ତୁମେ ଗଠନ କର। ପରମେଶ୍ୱର ପ୍ରଭୁ, ମହାନ ଆଶ୍ଚର୍ଯ୍ୟ କର୍ମ ତୁମେ ସେମାନଙ୍କ ଜୀବନରେ କର। ମହାନ ବିଷୟ ପ୍ରଭୁ ଦେଖିବା ପାଇଁ ତୁମେ ସାହାଯ୍ୟ କର। ଯେପରି ତୁମର ବାକ୍ୟରେ ଲେଖାଯାଏ, ତୁମେ ଆଶ୍ଚର୍ଯ୍ୟ ବିଷୟ କରିବାର ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବାର ପରମେଶ୍ୱର, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ପରମେଶ୍ୱର। ପ୍ରଭୁ, ଏହି ସମୟରେ ପ୍ରଭୁ ତୁମେ ଭରିଦିଅ ତୁମ ଆତ୍ମାରେ, ଏହି ସମୟରେ ଭରିଦିଅ ତୁମର ଶକ୍ତିରେ, ତୁମର ଶାନ୍ତିରେ, ତୁମର ଆନନ୍ଦରେ ତୁମେ ଭରିଦିଅ। ପରମେଶ୍ୱର ପିତା ପ୍ରଭୁ, ତୁମର ଅନୁଗ୍ରହ, ତୁମର ଦୟା, ତୁମର ପ୍ରେମରେ ଭରିଦିଅ। ପରମେଶ୍ୱର ପିତା, ସମସ୍ତ ପ୍ରକାର ଲୋକମାନଙ୍କୁ ତୁମେ ଉଠାଅ ଏହି ସମୟରେ। ପ୍ରଭୁ, ମନ୍ଦ ଶକ୍ତି, ଦୁଷ୍ଟ ଆତ୍ମା, ଅନ୍ଧକାର ଶକ୍ତି, ଓ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କ ଜୀବନ ଠାରୁ ଛାଡ଼ି ଚାଲିଯାଉ ଏହି ସମୟରେ। Out in the mighty name of Jesus. ଯୀଶୁଙ୍କ ନାମରେ ମନ୍ଦ ଶକ୍ତି, ଦୁଷ୍ଟ ଆତ୍ମା, ତୁ ବାହାରି ଯା। ତୋର କୌଣସି ଅଧିକାର ନାହିଁ, ତୁ କାର୍ଯ୍ୟ କରିପାରିବୁ ନାହିଁ। ତୋର କୌଣସି ଅଧିକାର ନାହିଁ। ତୋର ସମସ୍ତ ଅଧିକାରକୁ ମୁଁ ଯୀଶୁଙ୍କ ନାମରେ ଭାଙ୍ଗୁଅଛି, ନଷ୍ଟ କରୁଛି, ଧ୍ୱଂସ କରୁଛି, the mighty name of Jesus. ପ୍ରଭୁ, ତୁମେ ମୋର ପ୍ରାର୍ଥନା ଶୁଣିଅଛ। ବାପା, ଏହି ସମୟରେ ପ୍ରତ୍ୟେକଙ୍କ ଜୀବନ ତୁମେ ମହାନ ଆଶ୍ଚର୍ଯ୍ୟ କର୍ମ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ବାପା, ହେ ପ୍ରେମିକ ପରମେଶ୍ୱର, ଏକ ନୂତନ ସାକ୍ଷ୍ୟ ଦେଇ ପ୍ରଭୁ ଏ ପ୍ରାର୍ଥନାରେ ଜଡ଼ିତ ଥିବା ପ୍ରତ୍ୟେକ ଜଣକୁ ତୁମେ ବ୍ଲେସ୍ କର। ପ୍ରଭୁ, ତୁମର ଅନୁଗ୍ରହ ପ୍ରତ୍ୟେକଙ୍କ ଉପରେ ବର୍ତ୍ତୁ। ପ୍ରଭୁ, ଏହି ପ୍ରାର୍ଥନା ଶୁଣି ଉତ୍ତର ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା।